କେବେ ଭାବିଛନ୍ତି, ଈଶ୍ୱରଙ୍କୁ ପାଇବା ପାଇଁ ପ୍ରକୃତରେ କ'ଣ ଦରକାର? କ'ଣ ଖାଲି ମନ୍ଦିର ଯାଇ ପୂଜା କରିଦେଲେ ସବୁକିଛି ହୋଇଯାଏ, ନା ଏହା ପଛରେ କିଛି ଗଭୀର କଥା ଲୁଚି ରହିଛି? ଆସନ୍ତୁ, ଆଜି ଆମେ ଦୁଇଜଣ ଛୋଟ ପିଲାଙ୍କ କାହାଣୀ ଭିତରକୁ ଯିବା, ଯେଉଁମାନେ ନିଜ ଭକ୍ତି ବଳରେ ସିଧାସଳଖ ଭଗବାନଙ୍କର ସାକ୍ଷାତ ପାଇଥିଲେ। ଜାଣିଛନ୍ତି, ଗୋଟେ ସ୍କୁଲକୁ ଗଲେ ଯେମିତି ଗୋଟେ ୟୁନିଫର୍ମ ପିନ୍ଧିବାକୁ ପଡ଼େ, ଠିକ୍ ସେମିତି ଆଧ୍ୟାତ୍ମିକ ଦୁନିଆରେ ବି ଗୋଟେ ପ୍ରସ୍ତୁତି ଦରକାର। ଭଗବାନଙ୍କ ନଜର ଆମ ଉପରେ ପଡ଼ିବ, ସେଥିପାଇଁ ବି ତ କିଛି ଯୋଗ୍ୟତା ଦରକାର ନା? ଖାଲି ବୃନ୍ଦାବନରେ ପହଞ୍ଚିଗଲେ କିଛି ହୁଏନି। ସେଠାରେ ନିଜକୁ ପ୍ରଥମେ ଗ୍ରହଣୀୟ କରାଇବାକୁ ପଡ଼େ। ବୃନ୍ଦାବନରେ ପ୍ରକୃତ ଆଧ୍ୟାତ୍ମିକ ଅନୁଭୂତି ପାଇବାକୁ ହେଲେ ଏଇ ପାଞ୍ଚଟି କାମ କରିବାକୁ ପଡ଼ିବ। ପ୍ରଥମ କାମ ହେଲା ବ୍ରଜର ଧୂଳିକୁ ମୁଣ୍ଡରେ ଲଗେଇବା, କାରଣ ଏହା ମନ ଭିତରୁ ସବୁ ଖରାପ ଚିନ୍ତା ବାହାର କରିଦିଏ। ତାପରେ ଗଛଲତାଙ୍କୁ ପ୍ରଣାମ, ଯାହାଙ୍କ ପାଇଁ ଆମେ ନିଶ୍ୱାସ ନେଉଛେ। ଆଉ ତାପରେ ବ୍ରଜବାସୀ, ଯମୁନା ନଦୀ, ଆଉ ଶେଷରେ ଗୋପେଶ୍ୱର ମହାଦେବଙ୍କୁ ପ୍ରଣାମ, ଯିଏ ଆମକୁ ଗୋପୀ ପ୍ରେମର ଭାବ ଦିଅନ୍ତି। ତେବେ ଏ ଦୁଇଟା କଥାରେ ଫରକ କ'ଣ? ଆପଣ ଭଗବାନଙ୍କୁ ଦେଖିବା ଆଉ ଭଗବାନ ଆପଣଙ୍କୁ ଦେଖିବା। ଦେଖନ୍ତୁ, ଯେତେବେଳେ ଆମେ ଖାଲି ମନ୍ଦିର ଯାଉ, ସେତେବେଳେ ଆମେ ଭଗବାନଙ୍କୁ ଦେଖୁ। କିନ୍ତୁ ଯେତେବେଳେ ଆମେ ସେଇ ପାଞ୍ଚଟା ନିୟମ ପାଳନ କରି ନିଜକୁ ଯୋଗ୍ୟ କରୁ, ସେତେବେଳେ ଯାଇ ଭଗବାନ ନିଜେ ଆମ ଆଡ଼କୁ ଚାହାନ୍ତି। ଆଉ ସେଇଟା ହିଁ ପ୍ରକୃତ ମିଳନ। ଚାଲନ୍ତୁ, ଆମେ ଆମର ପ୍ରଥମ କାହାଣୀ ଆଡ଼କୁ ଯିବା। ଏ ହେଉଛନ୍ତି ମାତ୍ର 5 ବର୍ଷର ପିଲା ଧ୍ରୁବ। ତାଙ୍କ କାହାଣୀ ଆରମ୍ଭ ହୋଇଥିଲା ଗୋଟେ ବହୁତ ଛୋଟ ପିଲାଳିଆମିରୁ। ତାଙ୍କୁ କେବଳ ନିଜ ବାପାଙ୍କ କୋଳରେ ବସିବାର ଥିଲା। କିନ୍ତୁ ଦେଖନ୍ତୁ, ଏଇ ଛୋଟିଆ ଇଚ୍ଛା ତାଙ୍କୁ କେମିତି ଗୋଟେ ଅସାଧାରଣ ଆଧ୍ୟାତ୍ମିକ ରାସ୍ତାରେ ନେଇଗଲା। ଧ୍ରୁବଙ୍କ ଭକ୍ତି ପଛରେ ଯେଉଁ ମୁଖ୍ୟ ଶକ୍ତି ଥିଲା, ତାକୁ କୁହାଯାଏ ଉତ୍କଣ୍ଠା। ଏଇଟା ଖାଲି ଗୋଟେ ସାଧାରଣ ଇଚ୍ଛା ନଥିଲା, ଏଇଟା ଥିଲା ଗୋଟେ ଜିଦ୍। ଯେମିତି ଛୋଟ ପିଲାଟିଏ ଖେଳନା ପାଇଁ ଜିଦ୍ କରେ ନା, କାନ୍ଦେ, ଠିକ୍ ସେମିତି ଧ୍ରୁବ ଭଗବାନଙ୍କୁ ପାଇବା ପାଇଁ ଜିଦ୍ ଧରି ବସିଥିଲେ। ଧ୍ରୁବଙ୍କ ତପସ୍ୟା ବିଷୟରେ ତ କଳ୍ପନା ବି କରିହେବନି। ସେ ଧୀରେ ଧୀରେ ସବୁକିଛି ଛାଡ଼ିବାକୁ ଲାଗିଲେ। ପ୍ରଥମେ 3 ଦିନରେ ଥରେ ଖାଲି ଫଳ, ତାପରେ 6 ଦିନରେ ଥରେ ଖାଲି ପତ୍ର, ତାପରେ 9 ଦିନରେ ଥରେ ଖାଲି ପାଣି, ଆଉ ଶେଷରେ ତ ବାୟୁ ସେବନ ବି ବନ୍ଦ କରିଦେଲେ। ପଞ୍ଚମ ମାସରେ ସେ ନିଜର ନିଶ୍ୱାସକୁ ବି ରୋକିଦେଲେ। ଆଉ ଏହାପରେ ତ ସ୍ୱୟଂ ଭଗବାନଙ୍କୁ ଆସିବାକୁ ହିଁ ପଡ଼ିଲା। ଧ୍ରୁବଙ୍କ କଥା ତ ଜାଣିଲେ। ଏବେ ଆସନ୍ତୁ ଦେଖିବା ଆଉ ଜଣେ ମହାନ ଭକ୍ତଙ୍କୁ, ପ୍ରହ୍ଲାଦ। ଆଉ ତାଙ୍କ କାହାଣୀ ତ ଆହୁରି ଆଶ୍ଚର୍ଯ୍ୟକର। କଳ୍ପନା କରନ୍ତୁ ତ, ଜଣେ ଅସୁର ରାଜାର ପୁଅ, ହେଲେ ଏତେ ବଡ଼ ଭକ୍ତ, ଏହା କେମିତି ସମ୍ଭବ ହେଲା? ଏଇ ଦୁଇ ଭକ୍ତଙ୍କ ରାସ୍ତା ଥିଲା ପୂରାପୂରି ଅଲଗା। ଗୋଟେ ପଟେ ଧ୍ରୁବ, ଯିଏ ଘର ଦ୍ୱାର ଛାଡ଼ି ଭଗବାନଙ୍କୁ ଖୋଜିବାକୁ ବାହାରି ପଡ଼ିଲେ, ଆଉ ଅନ୍ୟପଟେ ପ୍ରହ୍ଲାଦ, ଯିଏ ସଂସାରର ସବୁଠୁ ଖରାପ ଜାଗାରେ ରହି ନିଜ ବିଶ୍ୱାସକୁ ବଞ୍ଚେଇ ରଖିଲେ। ଏଥିରୁ ଗୋଟେ କଥା ସ୍ପଷ୍ଟ ଯେ ଭକ୍ତି ପାଇଁ କୌଣସି ଗୋଟିଏ ଫର୍ମୁଲା ନାହିଁ। ପ୍ରହ୍ଲାଦଙ୍କର ପରୀକ୍ଷା ଖାଲି ମାନସିକ ନଥିଲା, ଶାରୀରିକ ବି ଥିଲା। ଯେତେବେଳେ ତାଙ୍କ ପିଉସୀ ହୋଲିକା ତାଙ୍କୁ ଜଳନ୍ତା ନିଆଁରେ ନେଇ ବସିଲେ, ସେତେବେଳେ କ'ଣ ହେଲା? ହୋଲିକା ନିଜେ ଜଳିଗଲେ, କିନ୍ତୁ ପ୍ରହ୍ଲାଦ ସୁରକ୍ଷିତ ବାହାରି ଆସିଲେ। ଆଉ ଆପଣ ଜାଣନ୍ତି, ଏଇ ଘଟଣାରୁ ହିଁ ଆମର ହୋଲି ପର୍ବର ଆରମ୍ଭ। ଏଥିରୁ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ଶିଖିବାକୁ ମିଳେ? ପ୍ରକୃତ ଭକ୍ତିର ପରୀକ୍ଷା ସେତେବେଳେ ହୁଏ, ଯେତେବେଳେ ସବୁକିଛି ଆମ ବିପକ୍ଷରେ ଥାଏ। ପରିବାର, ସମାଜ, ପରିସ୍ଥିତି, ସବୁ। ଯେତେବେଳେ ସବୁ ଭଲ ଥାଏ, ସେତେବେଳେ ତ ସମସ୍ତେ ଭକ୍ତି କରିପାରିବେ। କିନ୍ତୁ କଠିନ ସମୟରେ ଯିଏ ନିଜ ବିଶ୍ୱାସରେ ଅଟଳ ରହେ, ସେ ହିଁ ପ୍ରକୃତ ପ୍ରହ୍ଲାଦ। ତେବେ ଦେଖନ୍ତୁ, ଧ୍ରୁବ ଓ ପ୍ରହ୍ଲାଦ ଦୁହିଁଙ୍କ ରାସ୍ତା ଅଲଗା ଥିଲା, ହେଲେ ପହଞ୍ଚିଲେ ଗୋଟିଏ ଜାଗାରେ, ଭଗବାନଙ୍କ ସାକ୍ଷାତ ଦର୍ଶନ। ଆସନ୍ତୁ, ସେହି ମୁହୂର୍ତ୍ତ ବିଷୟରେ ଟିକେ କଥା ହେବା। ଯେତେବେଳେ ଈଶ୍ୱର ସାମ୍ନାକୁ ଆସନ୍ତି, ସେତେବେଳେ ପ୍ରକୃତିରେ କ'ଣ ହୁଏ? ସବୁଠୁ ପ୍ରଥମେ ନିଜର ପରିଚୟ ହିଁ ହଜିଯାଏ। ମୁଁ ବୋଲି ଯେଉଁ ଅହଙ୍କାର ଥାଏ, ସେଟା ପୂରାପୂରି ମିଶିଯାଏ। ମୁଁ କିଏ, ମୋ ନାଁ କ'ଣ, ଏସବୁର କିଛି ମାନେ ରହେନି। ଶରୀର ଅଛି କି ନାହିଁ, ସେ କଥା ବି ଜଣାପଡ଼େନି। ତାପରେ ଆଖିରୁ ଖାଲି ଲୁହ ଝରିବାକୁ ଲାଗେ। ଆଉ ଏ ଲୁହକୁ ଅଟକେଇବା ସମ୍ଭବ ନୁହେଁ। ଏଇଟା ଦୁଃଖର ଲୁହ ନୁହେଁ। ଏହା ଆନନ୍ଦ, କୃତଜ୍ଞତା ଆଉ ମିଳନର ଏକ ଅଦ୍ଭୁତ ଅନୁଭବ, ଯାହା ଆତ୍ମାର ଗଭୀରତମ ସ୍ଥାନରୁ ବାହାରିଥାଏ। ଆଉ ଏହା ହେଉଛି ଶେଷ ପରିବର୍ତ୍ତନ। ମନ ଭିତରୁ ସବୁ ଇଚ୍ଛା ମରିଯାଏ। କିଛି ପାଇବାର ଇଚ୍ଛା, ଏପରିକି ବଞ୍ଚିବାର ଇଚ୍ଛା ବି ନଥାଏ। ଯେତେବେଳେ ପରମାତ୍ମା ମିଳିଗଲେ, ଆଉ କ'ଣ ବା ପାଇବାକୁ ବାକି ରହିଲା? କେବଳ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେବାର ଭାବନା ହିଁ ରହିଯାଏ। ଏସବୁ ତ ହେଲା ପୁରାଣା କଥା। କିନ୍ତୁ ଆଜିର ଦୁନିଆରେ ଏସବୁର କିଛି ମାନେ ଅଛି କି? କ'ଣ ଆମେ ଧ୍ରୁବ ଆଉ ପ୍ରହ୍ଲାଦଙ୍କଠାରୁ ଆଜିର ଜୀବନ ପାଇଁ କିଛି ଶିଖିପାରିବା? ହଁ, ନିଶ୍ଚୟ ଶିଖିପାରିବା। ଆସନ୍ତୁ ଦେଖିବା। ତେବେ ଆଜିର ଏଇ ଦୌଡ଼ାଦୌଡ଼ି ଜୀବନରେ ଆମେ ଏ କାହାଣୀରୁ କ'ଣ ବୁଝିବା? ଧ୍ରୁବଙ୍କ ଭଳି ଜିଦ୍ କରିବା କ'ଣ ସମ୍ଭବ, କିମ୍ବା ପ୍ରହ୍ଲାଦଙ୍କ ଭଳି ଅଟଳ ବିଶ୍ୱାସ ରଖିବା? ଏହାର ପ୍ରକୃତ ମର୍ମକୁ ଆଜିର ସମୟରେ ବୁଝିବାକୁ ଚେଷ୍ଟା କରିବା। ଆମେ ସମସ୍ତେ ଏମିତି ଗୋଟେ ବଡ଼ ଭୁଲ କରୁଛେ ଜାଣିଛନ୍ତି? ଯେଉଁ କଥାଟା ହେଉଛି ପରମ ସତ୍ୟ, ରାମ ନାମ ସତ୍ୟ ହେ, ଆମେ ତାକୁ ଅଶୁଭ ବୋଲି ଭାବୁ ଆଉ କେବଳ ଶବଯାତ୍ରା ବେଳେ ହିଁ କହୁ। ଏହା ଠିକ୍ ସେଇ ଭେଡ଼ା ଚାଲ ଭଳି, ଯୋଉଠି ଜଣେ ଯାହା କରୁଛି ବାକି ସମସ୍ତେ ଆଖି ବନ୍ଦ କରି ତାକୁ ଅନୁସରଣ କରୁଛନ୍ତି। ଯାହା ସବୁଠୁ ବଡ଼ ସତ୍ୟ, ତାକୁ ହିଁ ଆମେ ଭୟ କରୁଛେ। ତେବେ ଶେଷରେ ଆମେ କରିବା କ'ଣ? ଏହି କାହାଣୀଗୁଡ଼ିକରୁ ବହୁତ ସରଳ ଶିକ୍ଷା ମିଳେ। ଦିନକୁ ତିନିଥର, ସକାଳେ, ଦ୍ୱିପ୍ରହରରେ ଆଉ ରାତିରେ, ମାତ୍ର ତିନିଟା ଛୋଟ କାମ କରାଯାଇପାରେ। ଜିଭରେ ଭଗବାନଙ୍କ ନାମ ଉଚ୍ଚାରଣ କରନ୍ତୁ, ମନରେ ତାଙ୍କ ରୂପକୁ ମନେ ପକାନ୍ତୁ ଆଉ ମୁଣ୍ଡକୁ ଥରେ ନୁଆଇଁ ପ୍ରଣାମ କରନ୍ତୁ। ଏହି ଛୋଟ ଅଭ୍ୟାସ ହିଁ ଦିନେ ନା ଦିନେ ଦିବ୍ୟତା ସହିତ ଗଭୀର ସମ୍ପର୍କ ସ୍ଥାପନ କରିବ। ପ୍ରଶ୍ନ ଏହା ନୁହେଁ ଯେ ଈଶ୍ୱର ଅଛନ୍ତି କି ନାହିଁ, ପ୍ରକୃତ ପ୍ରଶ୍ନ ହେଉଛି ଆମେ ତାଙ୍କୁ ଖୋଜିବା ପାଇଁ କେତେ ପ୍ରସ୍ତୁତ।